ଦେଖନ୍ତୁ ବନ୍ଧୁଗଣ, ମୁଁ ଏକ ପ୍ରସ୍ତର ମୂର୍ତ୍ତି ପାଖରେ ଛିଡ଼ା ହେଇଛି। ବିରାଟ କାଶ ମୂର୍ତ୍ତି। ଏଇ ଛକ ଦେଖନ୍ତୁ, ଏଇଟା ମୁଁ ଏବେ ଓହ୍ଲେଇଲି ବସ୍ ଷ୍ଟାଣ୍ଡରେ। ଏଇଟା ଆମର ଓଳାଶୁଣୀ ଛକ। ସେଠିକାର ପଥର କାମ ଆପଣମାନେ ସମସ୍ତେ ଜାଣିଛନ୍ତି। ସାରା ଓଡ଼ିଶା ନୁହଁ, ସାରା ବିଶ୍ୱରେ ପ୍ରସିଦ୍ଧ ଲାଭ କରିଥିବା ପ୍ରସ୍ତର ଶିଳ୍ପୀଙ୍କ ଗ୍ରାମ। ମୁଁ ଆଉ ସେଇଠି ସେ ଶିଳ୍ପୀମାନେ କାମ କରୁଥିବାର ଏବଂ ତାଙ୍କର ବଡ଼ ବଡ଼ ମୂର୍ତ୍ତି ସବୁ, ଯେଉଁ ମୂର୍ତ୍ତି କାରିଗର ଏଇଠି ସେମାନେ କାମ କରନ୍ତି। ଦେଖନ୍ତୁ, ଏକ ବୁଦ୍ଧ ମୂର୍ତ୍ତି ହେଇଛି, ବହୁତ ସୁନ୍ଦର ମୂର୍ତ୍ତି। ପରେ ଭିତରକୁ ମୁଁ ଯେହେତୁ ମିଟିଂ କରିବା ପାଇଁ ଆସିଛି, ଯାଇପାରିବି ନାହିଁ। ତେଣୁ ଆପଣମାନଙ୍କୁ ଖାଲି ବାହାରେ ଥିବା କେତୋଟି ମୂର୍ତ୍ତି ଦେଖାଇ ଦେଉଛି। ଆପଣ ଯେତେବେଳେ ଆସିବେ ନିଶ୍ଚିନ୍ତ ଭାବରେ ଦେଖିବେ ଆମର 53 ନମ୍ବର ଜାତୀୟ ରାଜପଥ କଡ଼ରେ ଏହି ମୂର୍ତ୍ତି ଗୋଟା ଦେଖନ୍ତୁ। ହନୁମାନ ମୂର୍ତ୍ତି ପଥରରେ ତିଆରି ହେଇଛି, କିପରି ମାନେ ସୁନ୍ଦର ମୂର୍ତ୍ତିଟିଏ। ଆଉ ଏଠି ଗୋଟେ ବିରାଟ କାୟ ଶିବ ମୂର୍ତ୍ତି ପଥରରେ ତିଆରି ହୋଇଛି, ଯେଉଁଟା ଦେଖନ୍ତୁ ଭାରି ଖୁସି ଲାଗିବ ଆପଣଙ୍କୁ ଆସିଲେ ଦେଖିଲେ। ସେ ଜୀବନ୍ତ ପ୍ରତିମା ପରି ଲାଗନ୍ତି।